ନା ଏଇଟା ଛତୁ ଖାଇ ପଡୁଛି ଥଣ୍ଡା ଛାଡିଯିବ। ମାଗଣା ମିଳୁଥିବ ତ ମୁଁ ଦେଖୁଥିଲି ମାଗଣା ଖାଇବା ଆଉ ପଇସା ଦେଇକି ଖାଇବୁ ଯଦି କେବେ ଘରେ ଖାଇବୁ ଆଉ ଫିଷ୍ଟ କେତେରେ ହେଲେ ପଇସା ଅଳ୍ପ ଦେବୁ କିନ୍ତୁ ମାଗଣା ରଦିଆ ଖାଇବା ପାଇଁ ସବୁବେଳେ ଚେଷ୍ଟା କରୁ। ମୁଁ ସେଇଆ କରୁଛି ତ। କ'ଣଟା ଏଇଟା ଛତୁ ଦେହଟା ଭଲ ଲାଗୁନି ଜରୁଆ ଜରୁଆ ଲାଗୁଛି। ଆଜି ଛତୁ ଟିକେ ଖାଇବା ଭାରି ଇଚ୍ଛା ହେଉଛି। ଗୋଟେ ଆଣିକି ଯାଉଛି କାହାକୁ ମୋତେ ବି ଆଣି ଖାଇବାକୁ ରୋଷେଇ କରିକି ପାଗଟା ବି ଭଲ ବର୍ଷା ବର୍ଷା ହେବ ଛତୁ ଟିକେ ଆଜି କରି ଖାଇବା ଯିବା। ଛତୁ ଆଉ ମିଳିବନି ଏଠି ଥିଲା ଯେ ପଳେଇଲାଣି। କେତେ ଅଛି ବଡ଼ କେତେ ବଡ଼ ଫୁଲ ମିଶେଇକି ନେଇଯିବ ଅଳ୍ପ ବଡ଼ ନେବା ଫୁଲ ଅଧିକା ଆନକୁ ଗୋଟିଏ ନେଇକି ଚାଲ କମ୍ ନେବୁ ଆଣୁ ଧରୁନି ଭଙ୍ଗା ଯିବନି ଘରେ ଭଙ୍ଗା ଯିବନି ଘରେ ଭଙ୍ଗା ଯିବନି ଘରେ ଭଙ୍ଗା ଯିବନି ଘରେ କ'ଣ ଢାଲ ଦେବେ କଥାବାର୍ତ୍ତା କରୁଛୁ କେତେ ଦେବି ନା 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 160 ନା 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 250 ଭିତରେ ଏଇଗୁଡ଼ା କଥା 50 ଟଙ୍କା ଦେଲେ ବେଶୀ କଥା 50 ଟଙ୍କା 250 ଛତୁ ଆଣିବି କିନ୍ତୁ ଛତୁ ମୁଁ ଦେଇଦେଲି ଛତୁ ଆମେ କିଣିଦେଲୁ ଧରିଛି ନେଇକି ଆଜି ଭାଜିବୁ ଦେଖିବା ଛତୁ ବହୁତ ଦିନ ହେଲା ଖିଆ ହେଇନି ଯେଉଁ ରେଟ୍ ଆଜି ନେଇକି ଯାଉଛୁ ଭାଜିକି ଭାତ ଖଣ୍ଡେ କ'ଣ ଖାଇବା। ଗାଡ଼ି ଷ୍ଟାର୍ଟ ହେଉନି କିଛି ଭିତରେ କହୁଥିଲା ବା ସେଗୁଡ଼ା ନଷ୍ଟ ହେଇଗଲାଣି ନା କ'ଣ ଛତୁ ଇଏ ହେଉଛି କଢ଼ ଅଛି ଏପଟେ ତା ଭିତରେ ବାହାରିବ ସବୁ ଭାଜିକି ଆଜି ଖାଇବା। ବର୍ଷା ତ ହେଲା କ'ଣ କରିବୁ ରେ ଛତୁ ଧୁଆ ହେଇକି ରେଡ଼ି ହେଇଗଲା ଏ ଆଳୁ ଟିକେ କୁଚେଇ ଦେବ ଏଇ କାଳିଆ କୁଚା କୁଚା କୁଚାରେ ତେଲ ପତ୍ର ଫଟୋ ପଡ଼ିକି ରେଡ଼ି ହେଇଗଲା ଭଜା ତ ହେବ ଆଉ। ଓକେ ଭାଇ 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 ନମସ୍କାର ଭାଇମାନେ ଦେଖନ୍ତୁ ଆମର ଏଇ ଯେଉଁ ଚ୍ୟାନେଲ୍ ବାପି ଭାଇ JRP ସେ ଚ୍ୟାନେଲ୍ରେ ଦେଖନ୍ତୁ ଆଜି ଛତୁ ଭଜା ହେଉଛି ପୁରା ମସ୍ତ ଭାବରେ ଆମର ଭାଇମାନେ ଅଛନ୍ତି ଭାଜୁଛନ୍ତି ଦେଖିବେ ଆପଣମାନେ ଆସନ୍ତୁ ଆପଣମାନେ ବି ଖାଇପାରିବେ। ବର୍ତ୍ତମାନ ଦେଖନ୍ତୁ ଭଜା କେମିତି ହେଉଛି
ଭାଇ ଟିକେ ଦେଖନ୍ତୁ ଭଜା ମାଛ ବର୍ଷା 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 ବି ପ୍ରଚୁର ହେଉଛି ଆମର ଭାଇମାନେ ସବୁ ଭାଜିବାର ବ୍ୟସ୍ତ ଛତୁ ଭଜା ପରେ ଆସୁଛି ଆମର ଜାଲ ଉଡ଼ି ଯାଉଛି କ'ଣ କରିବା ଏଠି ଏ ଯେଉଁ ଅବସ୍ଥା ବର୍ତ୍ତମାନ ବାତ୍ୟା ହେବାର ସମ୍ଭାବନା ଅଛି ଖଣ୍ଡି ପରେ ପରେ ଆଉ ଗୋଟେ ବୋଧେ ଭାଇ ଏଠି ଗୋଟେ ଭାଇ କାଳିଆ ଭାଇ ଗୋଟେ ଆଳୁ କାଟୁଛନ୍ତି ଦେଖନ୍ତୁ ଭାଇ କାଟିଲ ନା ପତଳା ପତଳା କରି କାଟିବେ ଛତୁ ଭଜାଟି ହେବ ଛତୁଟା ଟିକେ ଭାଇ ଦେଖେଇଦେଲ କେମିତି ଆସୁଛି ଫୁଲ ହଉଛି କଡ଼ ତେଲ ପଡ଼ିଯାଇଛି ରେଡ଼ି ତ ହେଇଛି ଆଉ ବନ୍ଦ କରିବି ଯାହା ନାଁରେ ବର୍ତ୍ତମାନ ଚ୍ୟାନେଲ୍ଟି ଚାଲିଛି ୟୁଟ୍ୟୁବରେ ଆପଣମାନେ ମୁଁ ଭାବୁଛି ଏଇ ଯେଉଁ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିବେ ଲାଇକ୍ ଦେବେ କମେଣ୍ଟ କରିବେ କେତେ ଭଲ ଲାଗୁଛି ଜଣେଇବେ ଆମକୁ ଦେଖ ଆଳୁ ପଡ଼ିଲା ଇଏ ହେଲା ବଡ଼ ମିସ୍ତ୍ରୀ ସିଏ ହେଲା ସାନ ମିସ୍ତ୍ରୀ ପିଲା ତାର ପିଆଜ କାଟିବାରେ ବ୍ୟସ୍ତ ଅଛି ଏ ଛୁଆ ହେଲ୍ପ କରୁଛି କ'ଣ ଲୁଣ ଆଳୁ ଭଜା ଉପରେ ଲୁଣ ପଇଲା ଏମିତି ପିଆଜ ପକାଇଦେବେ ଆଳୁ ଟିକେ ହେଇଯାଇଛି ନା କେତେ ତେଲ କହିବୁ ଦେଇଯିବ ପଡ଼ିଗଲା ଦେଖିବା ଆମର କ'ଣ କରୁଛି ରୋଷେଇ ଚାଇନାରୁ ଆଇଛି ରୋଷେଇ କରିତେ କୋଉଠୁ ଆସିଛନ୍ତି ଚାଇନାରୁ ଚାଇନା ଚାଇନା ଚାଇନାରୁ ଥିଲା ଚାଇନା ଭଳିଆ ଦେଖା ପାକିସ୍ତାନ ଭଳିଆ ଦେଖାଉଛି ଏ ଚାଇନାରୁ ଥିଲା ବା ଟେଷ୍ଟ ହବ ତ ଲେମ୍ବୁ ଗାତ୍ର ଅଛି ଗୋଟେ ଆଣ କି ଲେମ୍ବୁ ଟିକେ ପୁଣି ଟେଷ୍ଟ ଅଛି ଟିକେ ହଳଦୀ ହବନି ବୋଧେ ଆଉ ସବୁ କ'ଣ ମସଲା ଥିଲା ପକେଇଲୁନି ଗୋଟା ଲଙ୍କା ନାହିଁ ଶୁଖିଲା ଲଙ୍କା ଗୋଟା ଶୁଖିଲା ଲଙ୍କା ପକେଇଲୁ ପକେଇ ଦେ ସିଝି ଯାଉ ଯଦି ଗୁଣ୍ଡ ଦେବୁ ଗୋଟା ବି ଦେଇଟା ଭଲ ଲାଗିବ କାମୁଡ଼ିକି ଖାଇବ ଓ ବାସନା ଆଇଲା ରେ ବାସନା ଆଇଲା টেম্পো থাও টেম্পো খাইদেলু କ'ଣ ଛତୁରୁ ଏ ପାଣି ବାହାରିଲା ଭାଇ ଏ ପାଣି ମରିଲା ପରେ ତାପରେ ଆଉ କ'ଣ ପଡ଼ିବ ପାଣି ମରିଗଲା ପରେ ପୁରା ଲଙ୍କା ଗୁଣ୍ଡ ଚିକେନ ପାଉଡର ଟିକେ ମାରିବା କାଢ଼ିବା ବିନା ମସଲାର ଭଜା এটা କ'ଣ କରି ପାଉଡ଼ର এটা କ'ଣ ଗରମ ମସଲା
ବେକାର କରିଦେବ କି ଗାଁକୁ କରିଦେବ ରାଗ ହେଉଛି ନା ଆଉ ନା ରାଗ ଏଟା କାଟି ତ ଭଲ ନା ରାଗ ବି ନା ତୀଖା ଲାଗିଲା ଯୋଉଟା ରାଗ କଲର୍ ଟିକେ ବଢ଼ିଆ କଲର୍ ଆସିଲା ଗୋଟେ ଚିଲି ଭଳିଆ ଦେଖାଯାଉଛି ରାଗ କାଟୁ ଯିବା ଟମାଟୋ ପକେଇଲୁ ନାଇଁ କି ଟମାଟୋ ବା 120 ଟଙ୍କା କିଲୋ ଆଉ ପଡ଼ିବନି ଏଇଟା ଭଲ ଲାଗିବ ନା କ'ଣ କରିବା ଲୋକ ତ ଜାଣିଥିବେ ଆଉ 120 ଟଙ୍କା ଦେଇ କିଏ ଖାଇବ ଟମାଟୋର ହାତ ମାରିବ କ'ଣ ଟେଷ୍ଟ ଆସିବନି ଟମାଟୋ ବିକ୍ରି ହଉନି ଆଉ ଆନ୍ଧ୍ରରୁ ଆସୁନାହିଁ ଆଉ କେତେ ସମୟ ଲାଗିବ ଆଉ 5 ମିନିଟ୍ ମୁସୁ ମୁସୁ ଛତୁ ଛତୁ ମୁସୁ ମୁସୁ ରେଡି ହେଇଗଲା ସବୁ ରେଡି ହେଇଗଲା ଏବେ ଖାଇବା ଏବେ କ'ଣ ଟେଷ୍ଟ ଟିକେ ଦେଖିବା ଖାଇବା କେମିତି ଲାଗୁଛି ଟିକେ ଚାଖି ଦେଇ ସାରିଛି ଭଲ ଅଛି ପତ୍ର ଆଉ ଦୁଇଟା ନେଇ ଆସିବ ପତ୍ର ତମେ କାଳିଆ ତୋର ଖାଇଦେବ ଭାଇ ଦି ଭାଇ ଖାଇଦେବୁ ଏଇଭଳିଆ ହେଇଛି ପିଆଜ କଟା ହେଲା ନଦୀରେ ନେଇ ଆଇଲୁ ଏଠି ତ କୁନ କାଇଁ ବେ କୁନ କାଇଁ ବେ କୁନ ତୋର ମୋର ଖାଇବା ଭାଇ କୁନ ଆସୁନୁ ଆଳୁ କଷା ଆଣିବୁ ନା ଆଳୁ କଷା ଆଣିବୁ ଭଲ ନାହିଁ ବାଇଗଣ ଦୁଇଟା ଆଣିବୁ କାଳିଆ ବାଇଗଣ ଦୁଇଟା ଆଣିବୁ ବାଇଗଣୀ କଞ୍ଚା ଲଙ୍କା ଦୁଇଟା ବାଇଗଣ ଦୁଇଟା ନିଆ ସବୁ ରେଡ଼ି ହେଇଗଲା ଏଠି ଗୋଟେ ଜାଗା ରହିଲା ସମସ୍ତେ ମିଶିକି ବସିକି ଖାଇଦେବୁ ଆଉ କ'ଣ ଟେଷ୍ଟି ଅଛି ନା ଟେଷ୍ଟ ନା କହୁନୁ କଥା କହିପାରୁନୁ ଟେଷ୍ଟି ଅଛି କି ନାହିଁ କହୁନୁ ହଁ ଟେଷ୍ଟି କି ନାହିଁ ବହୁତ ଟେଷ୍ଟି ଟେଷ୍ଟି ଅଛି ନା ମସରୁମ ଚମଚମ ଓ ଭାଇ ମସରୁମ ଚମଚମ ମିଠା ନା ଏଇଠୁ ବସୁନୁ ଆଉ ଗୋଟେ ଚେୟାର କାହାକୁ ନେଇ ହବ ଲୁଣ କାଇଁ ଭାଇ ଲୁଣ ତରକାରୀ ପୁରା ରଗୁଡି ଖା ଏଇଟା କ'ଣ ନାଲି କାଇ ପଡ଼ିକି ଏଇଟା ହେଇକି 1000 ଟଙ୍କା କିଲୋ ଭାଇ ନା ଏଇଟା ଛତୁ କାଇ ପଡୁଛି ନାଲି କାଇ ସେଟା ହଉଛି ମୁଢି ସହିତ ନାଲି କାଇ ଛତୁରେ ବି ପଡି କରାଯାଏ ତୁ ବାବୁ ରାଞ୍ଜିଛୁ ଇଏ ଭୁଲି ଯାଉଛି ଜଙ୍ଗଲ ଏରିଆ ନା ମୋ ଭାଇଟା ତୁ ରାନ୍ଧିଛୁ ଜାଣିଛୁ ନାଲି ହଉଛି ବୋଲି ମିଛ କହିଦଉଛି ଏଇଟା ଭୁଲ ଯୋଉଟା ସତ ନାଲି କାଇ ମସରୁମ ଯୋଉ କରୁଛ ଥଣ୍ଡା ଛାଡିଯିବ ନାଲି କାଇଟା କଲୁ ଥଣ୍ଡା ଛାଡିଯିବ ଜାଣୁନି ଏଇଟା ହଉଛି ବାଇଗଣ ଫୁଲୁରି ଏଟା ହେଲା ମସରୁମ ମାନେ ଛତୁ ୱାଓ ଏ ଭାଇ ଆସିଲା ଖାଇବୁନୁ ଖାଇବୁ ନାଲି ଖାଇବା
କ'ଣ ପାଣି ଢାଳିଲେ କ'ଣ ହେଲା ନାଲି କାଇ ହାଁ ନାଲି କାଇ ତ ସାତ ହଁ ଆମକୁ ଥଣ୍ଡା 150 ମିଳିଲା 150 ଗ୍ରାମ ଛତୁ ନେଇ ଆଇବୁ ମିଶେଇକି ବାଟି ଝୋଳ ଟିକେ ଦଉନୁ ଝୋଳ ନାହିଁ ରେ ବୋଉ ଧରିତେ ଯାଇଥିଲ ଇଏ କହିଲା ଯଦି ମାଛ ନ ପଇଲା ବେଙ୍ଗ ଧରିକି ଆଣିବ ଖାଇବା ପିଇବା ଭାଇ ସରିଗଲା ଆଉ ଏମିତି ଖାଇବା ଯୋଉଟା ମାଗଣା ମୁଁ ଦେଖୁଥିଲି ମାଗଣା ଖାଇବା ଆଉ ବହୁତ ଟାଇମ୍ ହେଲାଣି 4:05 ହେଲାଣି 4:05 ମାଗଣା ଖାଇବା ଯେତେବେଳେ ମିଳିବ ମାଗଣା ଖାଇବା ମୁଁ ସବୁବେଳେ ମାଗଣା ଖାଇବା ଭାରି ପସନ୍ଦ କରେ ପଇସା ଦେଇକି ବହୁତ କଷ୍ଟ ସମୟ ବେଳ କାଳ ଜାଗାରେ ପଇସା ଦେଇକି ଖାଇପାରିବ ତାପରେ ବହୁତ ପଇସା ଅଛି ସିଏ ପଇସା ଅଲଗା ପଇସା ସିଏ ଖାଇବ ପଇସା ଦେଇକି ଖାଇବୁ ଯଦି କେବଳ ଘରେ ଖାଇବୁ ଆଉ ଫିଷ୍ଟ କ୍ଷେତ୍ରରେ ହେଲେ ପଇସା ଅଳ୍ପ ଦେବୁ କିନ୍ତୁ ମାଗଣା ଅଧିକା ଖାଇବା ପାଇଁ ସବୁବେଳେ ଚେଷ୍ଟା କରିବୁ ମୁଁ ସେଇଆ କରୁଛି ତ କ'ଣଟା ଟେଷ୍ଟ ଅଛି ପୁରା ବଢ଼ିଆ ଟେଷ୍ଟ ଦେଖା ନା